ସାଇରାମ ଦୃଶ୍ୟ ସ୍ପର୍ଶ ରୂପ ଯାହାକୁ ଆମେ କହୁ, ରସ ଗନ୍ଧ ଏସବୁ ପ୍ରଭାବିତ କରେ। ତେଣୁ ଯେତେବେଳେ ଆମେ ଏକ ମହାସମାରୋହରେ ଏକତ୍ରିତ ହେଉ, ବିଶେଷ କରି ଆଧ୍ୟାତ୍ମିକ ମହାମିଳନ, ଯେଉଁଠି ରାଜାଠୁ ଆରମ୍ଭ କରି ରଙ୍କି ପର୍ଯ୍ୟନ୍ତ, ଗୁଣୀଠୁ ଆରମ୍ଭ କରି ମୂଢ଼ ପର୍ଯ୍ୟନ୍ତ ସମସ୍ତେ ଏକତ୍ରିତ ହୁଅନ୍ତି। ସେଠି ଷ୍ଟାର୍ଟର ନଥାଏ, ବହୁତ ଗୁଡ଼ିଏ ଆଇଟମ୍ ନଥାଏ, ତଥାପି ଗୋଟିଏ ଚିନ୍ତା, ହରିଙ୍କ ଚିନ୍ତା, ଗୋଟିଏ ମଗ୍ନ, ହରିରସରେ ମଗ୍ନ। ସେଇଠୁ ମଣିଷମାନଙ୍କ ଭିତରେ ଯେଉଁ ଆଭା, ଯେଉଁ ପ୍ରଭା ବିଚ୍ଛୁରିତ ହୁଏ, ତାର ସମ୍ମିଶ୍ରଣର ଶକ୍ତି ସେଠାରେ ଉପସ୍ଥିତ ଯାହାଙ୍କୁ ବି ପ୍ରଭାବିତ କରିଦିଏ। ତେଣୁକରି ସାଧୁସନ୍ଥମାନେ, ଗୁଣୀମାନେ ଆଧ୍ୟାତ୍ମିକ ମିଳନରେ ଏକ ମହାପର୍ବ ଅନୁଷ୍ଠିତ କରୁଥିଲେ। କୃପା ସଙ୍ଗେ ସଙ୍ଗେ ସେଠାରେ ଏକତ୍ରିତ ହୋଇଥିବା ଲୋକମାନଙ୍କର ଯେଉଁ ଆହୁରା, ଯାହାକୁ କହନ୍ତି ଏକ ସକାରାତ୍ମକ ଆହୁରା, ଏକ ଆଧ୍ୟାତ୍ମିକ ଆହୁରା, ପ୍ରତି ମଣିଷ ଭିତରେ ଭଗବାନଙ୍କୁ ଦେଖିବାର ଏକ ନିବିଡ଼ ଇଚ୍ଛା, ଏସବୁ ଯେତେବେଳେ ସଂଗଠିତ ହେଉଥିଲା, ସେତେବେଳେ ମଣିଷ ଆପେ ଆପେ ରୂପାନ୍ତରିତ ହୋଇଯାଉଥିଲା। ଯାହା ସିଏ ହଜେଇ ଯାଇଥିଲା ତାହା ସେ ପୁଣି ପ୍ରାପ୍ତ କରୁଥିଲା। ସେ ଧନ ସମ୍ପତ୍ତି ନୁହଁ, ମାନସିକ ଶାନ୍ତି, ଆନନ୍ଦ, ଯାହା ଏତେ ସହଜରେ ପ୍ରାପ୍ତ ହୁଏନି। ତେଣୁ ଯେଉଁଠି ଯେଉଁଠି ମହାସମ୍ମିଳନୀ ହେଉଛି, ମହାସମାରୋହ ହେଉଛି, ବିଶେଷ କରି ଆଧ୍ୟାତ୍ମିକ ସମାରୋହ, କଳେ ବଳେ କୌଶଳେ ସେଠି ଦୟାକରି ଏକତ୍ରିତ ହୁଅନ୍ତୁ। ଇଏ ଯେତିକି ଶକ୍ତି ଦେବ ନା, ହୁଏତ ଏ ଜନ୍ମ ମୃତ୍ୟୁ ଚକ୍ରରୁ ମଧ୍ୟ ସେ ଉଦ୍ଧାର କରିଦେଇପାରେ। ସାଇରାମ।